ମୁଁ ଦିଲ୍ଲୀପ କୁମାର ବେହେରା, ମୋ ବୟସ 44, ଘର ବାଲେଶ୍ୱର। ମୁଁ ମୋର ହାର୍ଟ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ କିଛି ଜାଣିନଥିଲି, କିନ୍ତୁ ୟା ପୂର୍ବରୁ ମାସେ ଭିତରେ ମୋର ଭାଇ ଦୁଇ ଜଣ ଏକ୍ସପାୟାର୍ଡ଼ କରିଗଲେଣି। ତେଣୁ ମୁଁ ଡରରେ କି ମୁଁ ପଳେଇଗଲି। ଆସିକି ଭୁବନେଶ୍ୱରରେ ପ୍ରାଇଭେଟ୍ ହସ୍ପିଟାଲରେ ଗୋଟେ ଟେଷ୍ଟ କଲି। ଟେଷ୍ଟ କଲା ପରେ ଜାଣିପାରିଲି, ସେ ଡକ୍ଟର କହିଲେ ଯେ ତୁମର କିଛି ପ୍ରୋବ୍ଲେମ୍ ନାହିଁ, ତୁମେ କାହିଁକି ଏଠି ଆସୁଛ? ଯାଅ, ତୁମେ ଘରେ ଭଲରେ ରୁହ, ଆରାମସେ ରହି କାମ କର। କିନ୍ତୁ ତା କିଛି ଦିନ ପରେ ପୁଣି ପ୍ରୋବ୍ଲେମ୍ ବାହାରିଲା। ପୁଣି ଆସିକି ଟେଷ୍ଟ, ବାହାରକୁ ପଳେଇଲି, ବାଙ୍ଗାଲୋର ପଳେଇଲି ଟେଷ୍ଟ କରିବା ପାଇଁ। ସେଠି ଗଲା ପରେ ସେଠି ବି ଟେଷ୍ଟ କରିକି ଦେଖିଲେ ଯେ କହିଲେ, ନାଇଁ, କିଛି ନାହିଁ ତୁମର, କାହିଁକି ତୁମେ ଆସୁଛ? ତୁମେ ଯଦି ଆସିବ, 2 ମାସ ପରେ ଫ୍ୟାମିଲି ଧରିକି ଆସ। କିନ୍ତୁ ଆସିଲା ପରେ ମୁଁ ଟ୍ରେନରେ ଫେରୁଥାଏ, ରାସ୍ତାରେ ମୋର ବହୁତ ପେନ୍ ଆରମ୍ଭ ହେଲା। ସେ ପେନ୍ଟା କିନ୍ତୁ ମୋଟେ କମୁନଥାଏ। ମୁଁ ଯେହେତୁ ସେଇ ଜାଣିଥିଲି ଗୋଟେ ମେଡ଼ିସିନ ଦୋକାନୀ ବୋଲି, ମୁଁ ତେଣୁ ସେ ପ୍ରୋବ୍ଲେମଟା ଜାଣିପାରୁଥିଲି, ମୋର ହାର୍ଟ ପ୍ରୋବ୍ଲେମ୍ ଅଛି। ଦିନେ ବାରିପଦା ଟ୍ରେନରେ ମୁଁ ଆସିଥିଲି ଏଠି ହସ୍ପିଟାଲକୁ ଦେଖିବା ପାଇଁ। ରାସ୍ତାରେ, ଅଧା ରାସ୍ତାରେ ମୋର ବହୁତ ପ୍ରୋବ୍ଲେମ୍ ବଢ଼ୁଛି, ପ୍ରୋବ୍ଲେମ୍ ପେନ୍ ଆରମ୍ଭ ହେଲା। ଏହାକୁ ମୋର ମୁଁ ଚାରିଆଡ଼କୁ ଯେ ଫୋନ୍ କଲି, ମୋ ଭାଇ ଜଣେ ଡକ୍ଟର ଥାନ୍ତି, ସିଏ କହିଲେ ଯେ ତୁ ଅଧା ରାସ୍ତାରୁ ଫେରିଆ। ସେଠୁ ସେ ଲୋକ ଯେତେବେଳେ ମୋତେ ଦେଖିଲେ, ହାର୍ଟ ପ୍ରୋବ୍ଲେମ୍ ରହିଛି ବୋଲି କହିଲେ ଆଲୋଚନାରେ, ସେ ଟ୍ରେନ୍ ଭିତରେ ମୋତେ ସମସ୍ତେ କହିଲେ ଯେ ତୁମେ ଯାଅ କେୟାର ହସ୍ପିଟାଲ ଭୁବନେଶ୍ୱର, ମହେନ୍ଦ୍ର ତ୍ରିପାଠୀଙ୍କୁ ସେଠି ଦେଖାଇବ। ସେଠି ଜଣେ ଭଲ ସାର୍ ସିଏ, ଆଉ ସେ ମେଡ଼ିସିନରେ, ଆଉ ଆପଣ ସେଥିରେ ଯାଇକି ତାଙ୍କୁ ଦେଖାନ୍ତୁ। ମୁଁ ଯେ ରାତି 12ଟା 45ରେ ଏଠି ପହଞ୍ଚିଲି, ସକାଳୁ ପାଇଲା ବେଳକୁ ସେ ମହେନ୍ଦ୍ର ତ୍ରିପାଠୀ ସାର୍ ଦେଖି କହିଲେ ଯେ ତୁମର ବ୍ଲକେଜ୍ ବହୁତ ଗୁଡ଼ାକ ଅଛି, ତୁମେ ଯାଅ ସର୍ଜରୀ ଏଠି ଯେ ଆମର ଶୁଭକାନ୍ତ ବିଶ୍ୱାଳ ସେ ଅଛନ୍ତି, ତାଙ୍କୁ ତୁମେ ଅପରେସନ୍ କରିବା ପାଇଁ ରେଡ଼ି କରିବା ପାଇଁ କୁହ। ତେଣୁ ମୋ ଏଠି ଫ୍ରି ଅଫ୍ କଷ୍ଟରେ ମୋତେ ସେ କହିଲେ ସବୁ ହେଇପାରିବ, ତୁମେ ଯାଅ। ହେଲେ ମୋତେ 4 ଦିନ ହେଲା ସେ ଅପରେସନ୍ କରିକି ଦେଖେଇଲେ ଯେ ସବୁ ଭଲ ଅଛି ଏବଂ ମୋର ସବୁ ଘା ଫା ସବୁ ଶୁଖିଲାନି। ମୁଁ ବହୁତ ଭଲରେ ଆରାମସେ ଅଛି, କଥାବାର୍ତ୍ତା ଭଲ ଭାବରେ କହିପାରୁଛି। ଯଦି ମୁଁ ସେଦିନ 12:30ରେ ପହଞ୍ଚି ନ ପାରିଥାନ୍ତି ରାତିରେ କେୟାର ହସ୍ପିଟାଲରେ, ତାହେଲେ ମୁଁ ସାର୍ଙ୍କ ପାଖରେ, ତ୍ରିପାଠୀ ସାର୍ଙ୍କ ପାଖରେ, ମହେନ୍ଦ୍ର ତ୍ରିପାଠୀ ସାର୍ଙ୍କ ପାଖରେ ନ ଦେଖେଇ ପାରିଥାନ୍ତି, ତାହେଲେ ମୁଁ ଆଜି ଜୀବନ ବଞ୍ଚି ପାରିନଥାନ୍ତି। ମୁଁ ଏତିକି କଥା ଜାଣିନଥିଲି ବୋଲି ମୁଁ ସାର୍ଙ୍କ ପାଖରେ, ଲୋକମାନଙ୍କ ପାଖରୁ ଶୁଣି ମୁଁ ସବୁ ଜିନିଷ ବଞ୍ଚେଇ ପାରିଲି। ଏବଂ ମୋର ଭାଇମାନଙ୍କୁ ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ମୋ ଭାଇମାନଙ୍କୁ ବି ମୁଁ ବଞ୍ଚେଇ ପାରିଥାନ୍ତି। କିନ୍ତୁ ଏଠି ଆସି ପହଞ୍ଚିଲା ପରେ ଦେଖିଲି, ମୋତେ ବହୁତ ଭଲ ଲାଗୁଛି। ମୁଁ ଆଜି ତା ପରଦିନ ଯେଉଁ ଅପରେସନଟି ହେଲି, ହେଲା ପରେ ମୋତେ 4 ଦିନ ହେଲା, ବହୁତ ବଢ଼ିଆ ଲାଗୁଛି। ଏବଂ ଏଠି ସିଷ୍ଟର, ଡକ୍ଟର ସମସ୍ତେ ବହୁତ ଭଲ, ଯେଉଁଟାକି ମୁଁ ମୋ ଭାଇମାନଙ୍କୁ ମୁଁ ଯଦି ଆଗରୁ ଆଣିକି ଏଠି ଦେଖାଇ ପାରିଥାନ୍ତି, ମୁଁ ଜୀବନଟାକୁ ବଞ୍ଚେଇ ପାରିଥାନ୍ତି ତାଙ୍କର ଏବଂ ମୋ ସଂସାରଟା ମୁଁ ଭଲ ଭାବରେ ଗଢ଼େଇ ପାରିଥାନ୍ତି।